ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆଗକୁ ଆସୁଛି ବୃହସ୍ପତି ଚଳନ। 14 ମେ 2025 ମସିହାରେ ବୃହସ୍ପତି ତାଙ୍କର ଶୁକ୍ରଙ୍କର ରାଶି ଆପଣଙ୍କର ବୃଷ ରାଶିକୁ ତ୍ୟାଗ କରି ବୁଧଙ୍କର ରାଶି ମିଥୁନ ରାଶିକୁ ପ୍ରବେଶ କରୁଛନ୍ତି, ଯାହାଦ୍ୱାରା କି ନିଶ୍ଚିନ୍ତ ଭାବରେ ଆପଣଙ୍କର 12ଟି ରାଶି 27ଟି ନକ୍ଷତ୍ର ଉପରେ ଏହାର ବିଭିନ୍ନ ପ୍ରକାରର ପ୍ରଭାବ ପଡ଼ିବ। ତେବେ କ'ଣ ରହିଛି ତାର ପ୍ରଭାବ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ, ତେବେ ଏହି ମ୍ୟାଟରରେ ଆମେ ଆଜି ଜାଣିବା। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ତ ଆମେ ନିଶ୍ଚିନ୍ତ ଭାବରେ ଆରମ୍ଭ କରୁଛୁ। ତା ପୂର୍ବରୁ ଗୋଟେ ଅନୁରୋଧ, ଯେଉଁମାନେ ଆମର ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଦୟାକରି ଏହାକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ କାର୍ଯ୍ୟକ୍ରମକୁ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବିଭିନ୍ନ ରାଶିର ବ୍ୟକ୍ତିବିଶେଷମାନେ ଯଦି ଥିବେ ସେମାନେ ମଧ୍ୟ ଜାଣିପାରିବେ ଆପଣଙ୍କର ତାଙ୍କର ମଧ୍ୟ ରାଶିରେ କି ପ୍ରକାରର ଫଳ ନେଇକି ଆସୁଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତିଙ୍କର ନଜର ଆପଣଙ୍କର ସବୁବେଳେ ଦେଖିଥିବେ, ଦୃଷ୍ଟି ଯେଉଁଟା କୁହାଯାଏ, ତ ଆପଣଙ୍କର ନିଜର ଜନ୍ମ ରାଶି ଠାରୁ ପଞ୍ଚମ କ୍ଷେତ୍ରକୁ, ସପ୍ତମ କ୍ଷେତ୍ରକୁ ଏବଂ ନବମ କ୍ଷେତ୍ରକୁ ଦୃଷ୍ଟିଟା ପକାଇଥାନ୍ତି। ତେବେ ଏହି ଦୃଷ୍ଟି ଫଳରେ ଆପଣଙ୍କର କ'ଣ ରହୁଛି 12ଟି ରାଶିରେ ଏବଂ କ'ଣ ଆପଣଙ୍କର କରିବେ ପ୍ରତିକାର, ଏହି ମ୍ୟାଟର ଆମେ ଆଜି ଆଲୋଚନା କରିବା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିରେ ବୃହସ୍ପତି ଚଳନର ପ୍ରଭାବ କ'ଣ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ରାଶିରୁ ଷଷ୍ଠାଧିପତି ଏବଂ ଭାଗ୍ୟାଧିପତି ବୃହସ୍ପତି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ତେବେ ଆପଣଙ୍କର ବୃହସ୍ପତି କ'ଣ ଫଳ ନେଇକି ଆସୁଛି ଆମେ ଜାଣିବା। ଦେଖନ୍ତୁ, ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି ଯେତେବେଳକୁ ଥାଏ ହଠାତ୍ ଉପରେ ଖର୍ଚ୍ଚର ପରିମାଣଟାକୁ ବଢ଼େଇ ଦେଇଥାଏ। ଖର୍ଚ୍ଚର ପରିମାଣ ସ୍ୱରୂପ ଆପଣ, ମୁଁ କହୁନି ଏଇଠି ବାଜେ ଖର୍ଚ୍ଚ କରୁଛନ୍ତି, ଖର୍ଚ୍ଚ ଆପଣଙ୍କର ହେଲେ ମଧ୍ୟ ଇନକମ୍ ଆପଣଙ୍କର ନିଶ୍ଚିନ୍ତ ଭାବରେ ମଧ୍ୟ ଭଲ କରି ବଢ଼ିକି ରହିବ। ଆପଣଙ୍କର ଖର୍ଚ୍ଚ ସ୍ୱରୂପ ଆପଣଙ୍କର ପୁରାତନ ଲୋନ୍ ଫୋନ୍ ଯଦି ଅଛି ତାକୁ କ୍ଲିଅର କରିବା, କିମ୍ବା କୌଣସି ମେଡ଼ିକାଲ ରିଲେଟେଡ଼ ଖର୍ଚ୍ଚ ହେବା, କିମ୍ବା କୌଣସି ପ୍ରକାର ଆପଣଙ୍କର ଜମି ଜାଗା କିଣିବା, ଗାଡ଼ି ନୂତନ ଘର ବାହନ ଯୋଗ, ଆପଣଙ୍କର ଯେଉଁ ଘର କିମ୍ବା ଗାଡ଼ି ପାଇଁ ଲୋନ୍ କରିବା ଇତ୍ୟାଦି ଆପଣଙ୍କର ଯୋଗ ଗୋଟେ ଦେଖାଦେଉଛି, ଯେଉଁଟାକି ଆପଣଙ୍କର ବ୍ୟୟ ଯୋଗରେ ସେଇଟା ଆପଣଙ୍କର ଭାବରେ ଯାଉଛି। ମାତ୍ର କର୍ମକ୍ଷେତ୍ର ଉପରେ ଆପଣ ଏହି ପିରିୟଡ଼ଟା ଟିକେ କେୟାରଫୁଲି ଥିବେ, କାହିଁକି ନା ଆପଣଙ୍କର କର୍ମରେ ପରିବର୍ତ୍ତନ ଯୋଗ ମଧ୍ୟ ଦେଖାଦେଉଛି। ସେଇଟା ଆପଣଙ୍କର ଦେଖାଦେଉଛି ଅକ୍ଟୋବର ନଭେମ୍ବର ମାସରେ କର୍ମରେ ପରିବର୍ତ୍ତନ ଯୋଗ ହଠାତ୍ ଉପରେ ଦେଖାଦେଉଛି। କ'ଣ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରୁ ସିଟ୍ ଚେଞ୍ଜ ହେବା କିମ୍ବା ସେଇ ଜାଗାରୁ ଦୂର ସ୍ଥାନକୁ ସ୍ଥାନାନ୍ତରିତ ହେଲା ଭଳିଆ ଆପଣଙ୍କର ଯୋଗ ଦେଖାଦେଉଛି। ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି ତ ନିଶ୍ଚିନ୍ତ ଭାବରେ ରହିଛନ୍ତି, ମାତ୍ର ତାର ପଞ୍ଚମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ରହୁଛନ୍ତି, ଯାହାଦ୍ୱାରା କି ଜମି ଘର ଇତ୍ୟାଦି ଆପଣଙ୍କର କ୍ରୟ କରିବାର ସମ୍ଭାବନା ଯୋଗ ଏଇ ପିରିୟଡ଼ରେ ଆପଣଙ୍କର ରହୁଛି। ତା ଛଡ଼ା ଆପଣଙ୍କର ଷଷ୍ଠ କ୍ଷେତ୍ରରେ ଯେହେତୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟିଟା ଷଷ୍ଠ ଘରେ ରହିଛି, ଆପଣଙ୍କର ଏଇଠି ଗୋଟେ ଆପଣଙ୍କର କ'ଣ ହେଉଛି, ଷଷ୍ଠାଧିପତି ପୁଣି ଦ୍ୱାଦଶ କ୍ଷେତ୍ରରେ ରହୁଛି, ଆପଣଙ୍କର ଗୋଟେ ବିପରୀତ ରାଜଯୋଗ ନାମରେ ଏଇଠି ଗୋଟେ ରାଜଯୋଗ ଗୋଟେ ଆପଣଙ୍କର ସୃଷ୍ଟି ହେଉଛି। ନ ହେବା କାମ ଆପଣଙ୍କର ହେଇଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଆପଣଙ୍କର ଶତ୍ରୁତା ଯଦି କିଛି ଅଛି ତାହା ଆପଣଙ୍କର କ୍ଷୟ ହେବା, କିମ୍ବା ଆପଣଙ୍କର ଯଦି ଶାରୀରିକ ରୂପରେ ଅସୁସ୍ଥତା ଅଛନ୍ତି ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ କ୍ଷୟ ହେବା, ଶାରୀରିକ ସୁସ୍ଥତା ଫେରି ପାଇବା, ମାନସିକ ସୁସ୍ଥତା ଫେରି ପାଇବା ଇତ୍ୟାଦି ଯୋଗ ଆପଣଙ୍କର ଦେଖାଦେଉଛି। ମାତ୍ର ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ପଡ଼ୁଛି ଅଷ୍ଟମ କ୍ଷେତ୍ରରେ, ଯେଉଁଟାକି ଆପଣଙ୍କର ପୂର୍ବରୁ ରାହୁଙ୍କର ସ୍ଥିତି ସେଇଠି ଆପଣଙ୍କର ରହୁଛି। ରାହୁ ଆପଣଙ୍କର 18 ତାରିଖରେ ଯେଉଁ ରାହୁଙ୍କର ସ୍ଥିତି ପରିବର୍ତ୍ତନ ହେଉଛି, ମୀନ ରାଶିରୁ ରାହୁ କୁମ୍ଭ ରାଶିକୁ ଆସିବେ, ଯେଉଁଟାକି ଆପଣଙ୍କର ରାହୁ ସେଇ ଜାଗାରେ ରହୁଛି, ବୃହସ୍ପତିଙ୍କ ଦୃଷ୍ଟିରେ ରାହୁ ରହୁଛି। ସେ ଆପଣଙ୍କର ହଠାତ୍ ଉପରେ କୌଣସି ପ୍ରକାର ଡିସିସନ୍ ଏଇ ପିରିୟଡ଼ରେ ନେବେନି, ଯେମିତିକି ଆପଣଙ୍କର କୌଣସି ନା ଚାକିରି ଛାଡ଼ିଦେବି, ମୋତେ ଭଲ ଚାକିରି ମିଳିବ ଇତ୍ୟାଦି ଆପଣ ଏହି ପିରିୟଡ଼ରେ କରନ୍ତୁ ନାହିଁ। ସନ୍ତାନମାନଙ୍କ ପାଇଁ ଆପଣ ସବୁବେଳେ ଚିନ୍ତିତ ଏହି ପିରିୟଡ଼ରେ ରହିବେ। ନିଜର ଶରୀର ସୁସ୍ଥ ଥିଲେ ମଧ୍ୟ ସନ୍ତାନଙ୍କର ଶରୀର ପୀଡ଼ା ଆପଣଙ୍କୁ ଟେନସନରେ ପକାଇବାର ସମ୍ଭାବନା ଯୋଗ ଏହି ପିରିୟଡ଼ରେ ରହିଛି। କିମ୍ବା ଘରେ ଆପଣଙ୍କର ସ୍ତ୍ରୀ ଲୋକଙ୍କର ଶରୀର ଯଥା ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ନିଜ ସ୍ତ୍ରୀ ହୁଅନ୍ତୁ, ଝିଅ ହୁଅନ୍ତୁ, ଏମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କର ଖୁବ୍ ଯତ୍ନବାନ ହେବା ଉଚିତ। ନିଜର ଯଦି ଆଗରୁ ହୃଦରୋଗ ଅଛି କିମ୍ବା କୋଲେଷ୍ଟ୍ରଲ୍ ଜନିତ ସମସ୍ୟା ଅଛି, ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରିକି ଆପଣ ମେଡ଼ିସିନ ସେବନ ମଧ୍ୟ କରିବା ଏଇ ପିରିୟଡ଼ରେ ଉଚିତ। କାହିଁକି ନା ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ତ ରାହୁଙ୍କର ସ୍ଥିତି, ତତ୍ସହିତ ବୃହସ୍ପତିଙ୍କର ଦୃଷ୍ଟି, ନିଜର ଶାରୀରିକ ଅସୁସ୍ଥତା ସହିତ ପରିବାରରେ ଆପଣଙ୍କର ସଦସ୍ୟଙ୍କର ଶାରୀରିକ ଅସୁସ୍ଥତା ଯୋଗର ଦେଖାଦେବାର ସମ୍ଭାବନା ଯୋଗ ପରିମାଣଟା ବହୁତ କ୍ଷେତ୍ରରେ ରହିଛି। ଭାଗ୍ୟାଧିପତି ଦ୍ୱାଦଶ କ୍ଷେତ୍ରରେ ରହିଥିବାରୁ ଯେଉଁମାନେ ବିଦେଶରେ କର୍ମ କରୁଛନ୍ତି, ବିଦେଶରେ ପାଠ ପଢ଼ିବାକୁ ଯାଇଛନ୍ତି, ତାଙ୍କର ଗୃହ ପ୍ରତ୍ୟାବର୍ତ୍ତନ ଯୋଗ ମଧ୍ୟ ଏଇ ପିରିୟଡ଼ଟା ରହିଛି। ଗୃହ ପ୍ରତ୍ୟାବର୍ତ୍ତନ, ଆପଣଙ୍କର ଯଦି ବାହାରେ କିଛି ଜବ୍ରେ ଅଛନ୍ତି, ଆପଣ ଘରକୁ ଆସିବାକୁ ଚାହୁଁଛନ୍ତି, ଆସିପାରୁନାହାନ୍ତି, ତେବେ ଆପଣ ଏହି ଏଇ ବୃହସ୍ପତି ଚଳନରେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଗୃହ ପ୍ରତ୍ୟାବର୍ତ୍ତନ ଯୋଗ ଆପଣଙ୍କର ଦେଖାଦେଉଛି। ନିଶ୍ଚିନ୍ତ ଭାବରେ ଆପଣ ଘରକୁ ଆସିପାରିବେ, ଘରେ ଆପଣଙ୍କର ସମୟ ମଧ୍ୟ ଅତିବାହିତ କରିପାରିବେ। ମୋଟାମୋଟି ଦେଖିବାକୁ ଗଲେ ଏହି ପିରିୟଡ଼ଟା ଆପଣଙ୍କୁ ସିନା ଖର୍ଚ୍ଚାନ୍ତ ପକାଇବ, କିନ୍ତୁ ବହୁତ ଗୁଡ଼ିଏ ଶିକ୍ଷା ଦେଇକି ମଧ୍ୟ ଯିବ, ଏବଂ ଆପଣଙ୍କର ନିଜର ଯେଉଁ ଖର୍ଚ୍ଚଟା ଯେଉଁ ବଢ଼ିବ, ସେଇଟା ଆପଣଙ୍କର କିଛି ୟୁଜଫୁଲ୍ ଖର୍ଚ୍ଚରେ ବଢ଼ିବ। ଆପଣଙ୍କର ବେକାର ଖର୍ଚ୍ଚରେ ଆପଣଙ୍କ ଯିବନି, କିଛି ୟୁଜଫୁଲ୍ ଖର୍ଚ୍ଚ ହେବ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ନୂତନ ଗାଡ଼ି, ନୂତନ ଘର, ନୂତନ ଜମି ଇତ୍ୟାଦିରେ ଆପଣଙ୍କର ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ମାନଙ୍କ ପାଇଁ ଭାଗ୍ୟାଧିପତି ଯେହେତୁ ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି, ପ୍ରତ୍ୟେକ ଗୁରୁବାର ଦିନ, କିଛି ନହେଲେ ପ୍ରତ୍ୟେକ ଗୁରୁବାର କଥା ମୁଁ ଏଇଠି କହୁଛି, ଗୋଟେ ଗାଈ ଯଦି ଆପଣଙ୍କ ଘର ପାଖାପାଖି ଅଛନ୍ତି, ଆପଣ କିଛି ରୁଟି ହେଉ କିମ୍ବା ଯେକୌଣସି ଖାଦ୍ୟ ହେଉ, କିଛି ନହେଲେ ଛୋଟିଆ ଫଳ ଖଣ୍ଡେ ହେଉ, ଆପଣ ଗାଈକୁ ଗୋଟେ ଖାଇବାକୁ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଏବଂ ପ୍ରତ୍ୟେକ ଗୁରୁବାର ଦିନ ପାଣିରେ କିଛି ଛୋଟ ଅଳ୍ପ ଟିକେ ହଳଦୀ ପକାଇକି ସ୍ନାନ ମଧ୍ୟ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏହି କାର୍ଯ୍ୟକ୍ରମ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ ସିଂହ ରାଶି ସହିତ। ରହୁଛି, ନମସ୍କାର।